ବଉଳ ଦିବ୍ୟ ବନସ୍ପତି ବଉଳକୋଳି ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଏହାକୁ ଉପଯୋଗ କରି କିଛି ଭୟଙ୍କର ରୋଗରୁ ମୁକ୍ତି ପାଇପାରିବେ। ମନକୁ ଆନନ୍ଦ ପ୍ରଦାନ କରୁଥିବା ସୁଗନ୍ଧିତ ବଉଳକୋଳି ଗଛର ପୁଷ୍ପକୁ ସମସ୍ତେ ପସନ୍ଦ କରନ୍ତି। ବଉଳକୋଳି ଗଛ 10ରୁ 15 ମିଟର ଉଚ୍ଚା ହୁଏ। ବହୁତ ଶାଖା ପ୍ରଶାଖାରେ ଯୁକ୍ତ ଛାୟା ପ୍ରଦାନକାରୀ ଗଛ ଗୃହ ଉଦ୍ୟାନରେ, ସଡ଼କ କଡ଼ରେ ଏବଂ ଦେବାଳୟ ପ୍ରାଙ୍ଗଣରେ ଦେଖିବାକୁ ମିଳେ। ଏହାର ଫୁଲ ଛୋଟ ଛୋଟ ହୁଏ। ହଳଦିଆ ଧଳା ରଙ୍ଗର ଫୁଲ ହୁଏ। ବଉଳକୋଳି ଗଛର ଔଷଧୀୟ ଗୁଣ ବିଷୟରେ ଭାବ ପ୍ରକାଶ, କେୟ ନିଘଣ୍ଟୁ, ଧନ୍ୱନ୍ତରୀ ନିଘଣ୍ଟୁ, ସୁଶ୍ରୁତ ସଂହିତାରେ ବକୁଳ ଗଛର ଦିବ୍ୟ ଔଷଧୀୟ ଗୁଣ ବିଷୟରେ ପ୍ରତିପାଦନ କରାଯାଇଛି। ବଉଳକୋଳି ଗଛର ବୈଜ୍ଞାନିକ ନାମ ମିମୋସୋପ୍ସ ଏଲେଙ୍ଗି ଲିନ୍। ଇଂଲିଶରେ bullet wood tree, Spanish cherry କୁହନ୍ତି। ସଂସ୍କୃତରେ ବକୁଳ, ମଧୁଗନ୍ଧି, ଚିରପୁଷ୍ପା, ସ୍ଥିର ପୁଷ୍ପ। ହିନ୍ଦୀରେ ବକୁଳ, ମୋଲସିରି। ଓଡ଼ିଆରେ ବଉଳକୋଳି ଗଛ, ବକୁଳ ଗଛ। ବଉଳକୋଳି ଏବଂ ଏହି ଗଛର ଛାଲ ପୁଷ୍ଟିକର, ରକ୍ତସ୍ତମ୍ଭକ, ଜ୍ୱରନାଶକ, ବିଷନାଶକ, କୁଷ୍ଠନାଶକ, ଦାନ୍ତ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ବଉଳକୋଳି କୃମିନାଶକ, ରକ୍ତସ୍ତମ୍ଭକ, ଶୁକ୍ରସ୍ତମ୍ଭକ, ଶୀତଳ, ବଳକାରକ, ଶିରଶୂଳ ଯନ୍ତ୍ରଣାନାଶକ, ରକ୍ତପ୍ରଦର, ଶ୍ୱେତପ୍ରଦର ରୋଗ ପାଇଁ ଲାଭପ୍ରଦ। ଶୁକ୍ରମେହ ଭୟଙ୍କର ରୋଗ ପାଇଁ, ପୂଜମେହ, ଗନେରିଆ ରୋଗ ପାଇଁ ଲାଭପ୍ରଦ ଅଟେ। ମୁଣ୍ଡବିନ୍ଧା କମ୍ କରିବା ପାଇଁ ବଉଳ କୋଳି ଫୁଲର ଶୁଖିଲା ଗୁଣ୍ଡକୁ ନାକରେ ନସ୍ୟ ଗ୍ରହଣ କରନ୍ତୁ। ନାକରେ ଅଳ୍ପ ଗୁଣ୍ଡ କପଡ଼ାରେ ରଖି ପକେଇ ନିଅନ୍ତୁ, ଶୀଘ୍ର ଆରାମ ମିଳିଯିବ। ଏହା ସାଇନସ୍ ପାଇଁ ମଧ୍ୟ ଲାଭପ୍ରଦ ଅଟେ। ବଉଳକୋଳି କିମ୍ବା ବଉଳକୋଳି ଗଛର ଛାଲ ପାଉଡର